ଆମ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ ଆମ ନ୍ୟୁ ଅପଲୋଡ଼୍ ଭିଡ଼ିଓ ସର୍ବପ୍ରଥମେ। ତମେ ପୁରା ଦୁର୍ବଳ ହେଇଗଲି, ଆର ସେଇଥିପାଇଁ ତ କଥା ଅଛି, ତମେ ଜ୍ୟାକେଟ୍ ପିଞ୍ଚ ଢିଲା, ପ୍ୟାଣ୍ଟ ପିଞ୍ଚ ଟାଇଟ୍, ତମେ ଜ୍ୟାକେଟ୍ ପିଞ୍ଚ ଢିଲା, ପ୍ୟାଣ୍ଟ ପିଞ୍ଚ ଟାଇଟ୍। ଭାଇମାନେ ଏ ଟୋକାଟା ପ୍ରେମ କରିକରି ତା ଇଞ୍ଜିନ ହେଲାନି ଢିଲା। ରାତିରେ ଦିନେ ଆମ ପାଖକୁ ବଜେଇ ଦେବି ତ ଟେକି ପାରିଲେ ତ ବଜେଇବ, ଟେକି ପାରିବନି ବହୁତ ତମେ ରକେଟ ଦେଖିଛ ଦେଖିଛି କେମିତିଆ କହିଲ ରକେଟଟା ରକେଟ ଦେଖିବ କେମିତିଆ ରକେଟ ପୁରା ବୁଝିଆ ଆଗରେ ବଜିଆ ପଛରେ ଛପିଆ। ତମେ ରକେଟ ଦେଖିଛ ହାବେଳି ଦେଖିଛ ଦେଖିନ କ୍ଷେପଣାସ୍ତ୍ର। ତମେ ରକେଟ ଦେଖିଛ ହାବେଳି ଦେଖିଛ ଦେଖିନ କ୍ଷେପଣାସ୍ତ୍ର। ଇଏ ଆମ କାଠ ପିଲାଙ୍କ ଶସ୍ତ୍ର, ଗଲାବେଳେ ବାଗେଇକି ଯିବ ନହେଲେ କଣା କରିଦେବେ ତମ ବସ୍ତ୍ର। କେତେ ତୁ ଫୁଲେଇ ହଉଛୁ ଗୋରିଏ ଘୋଡ଼ା ଚମଡ଼ାଟେ ପାଇଁ, ବାହା ହେଲା ପରେ ସବୁ ଓହଳି ପଡ଼ିବ, ତତେ ଚାହିଁବେନି ଆଉ କେହି।